ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆଜି ଏକ ବିଶେଷ ପବିତ୍ର ଉପାସନାର ଦିନ। ପ୍ରଭୁ ଆମମାନଙ୍କୁ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ପ୍ରଭୁ ଦେଇଛନ୍ତି, କାରଣ ପ୍ରଭୁଙ୍କର ଆହ୍ୱାନ, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ନ ହେଲେ ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆମେ ଆସିପାରିନଥାଉ। ତେଣୁ ଆଜି ଆମେ ଅଳ୍ପ ଲୋକଙ୍କୁ ପ୍ରଭୁ ଆକର୍ଷଣ କଲେ, ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତେ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ଆଜିର ଦିନ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ନିଜ ନିଜକୁ ପୃଥକ କରିଛୁ, ଏ ସମସ୍ତ ବିଷୟ ଆମେ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ ଅଟେ। ପ୍ରଭୁଙ୍କ ନିକଟକୁ ଯେଉଁମାନେ ଆସନ୍ତି ସେମାନେ ଆଶୀର୍ବାଦ ନେଇ ନିଜ ଗୃହକୁ ଯାଆନ୍ତି। ହାଲେଲୁୟା। ପ୍ରଭୁ ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତି। ତ ଆଜି ମଧ୍ୟ ମଣ୍ଡଳୀର ସମସ୍ତେ ଯେତେ ଲୋକ ପ୍ରଭୁଙ୍କୁ ପ୍ରେମ କରନ୍ତି, ଯେତେ ଲୋକ ପ୍ରଭୁଙ୍କୁ ଭୟ କରନ୍ତି, ଆଜି ସମସ୍ତେ ମଣ୍ଡଳୀ ମଧ୍ୟରେ ଉପସ୍ଥିତ। ତେଣୁ ସମସ୍ତଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁଙ୍କ ନିକଟରେ କାମନା କରେ, ପ୍ରାର୍ଥନା କରେ, ପ୍ରଭୁ ପ୍ରତ୍ୟେକଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଏକ ବିଶେଷ ବାକ୍ୟର ସମୟ, ଆମେ ବାକ୍ୟ ମଧ୍ୟକୁ ଯିବା, ଯେଉଁ ବାକ୍ୟ କି ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିପାରେ, ଯେଉଁ ବାକ୍ୟ କି ଆମମାନଙ୍କର ଜୀବନକୁ ସଜାଡ଼ି ପାରେ, ଯେଉଁ ବାକ୍ୟ କି ଆମମାନଙ୍କୁ ଗୋଟେ ନୂତନ ପ୍ରେରଣା ଦେଇପାରେ, ସେହିପରି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ପ୍ରଭୁ ଆମମାନଙ୍କ ହସ୍ତରେ ଦେଇଛନ୍ତି। ତେଣୁ ବର୍ତ୍ତମାନ ବାକ୍ୟର ସମୟ, ବାକ୍ୟ ନିମନ୍ତେ ଯେତେ ଆମେ ମନ ଧ୍ୟାନ ଦେଇ ସେଥିପ୍ରତି ମନୋଯୋଗୀ ହେବା, ସେତେ ଆମମାନଙ୍କ ଜୀବନରେ ସେଇ ବାକ୍ୟ ରୂପକୁ ଆଶୀର୍ବାଦ ଆମେ ପ୍ରାପ୍ତ ହେବାକୁ ପାରିବା। ହାଲେଲୁୟା। ତେଣୁ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ପଙ୍କଜ କୁମାର ସାହୁ ଉପସ୍ଥିତ ଅଛନ୍ତି। ତାଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଦିଏ, ତାଙ୍କ ନିକଟରେ କୃତଜ୍ଞତା ଜଣାଏ। ଆଜି ହଠାତ୍ ଯେତେବେଳେ ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି, ସେତେବେଳେ ମଧ୍ୟ ସେ ପ୍ରଭୁଙ୍କ ନିମନ୍ତେ ପୃଥକ ହେଇଥିବାରୁ ସମୟରେ କି ଅସମୟରେ ପ୍ରଭୁଙ୍କ ନିମନ୍ତେ ଠିଆ ହେବା ପାଇଁ ସେ ମନା କଲେ ନାହିଁ। ସେ କହିଲେ ଠିକ୍ ଅଛି ଯିବା। ତେଣୁ ତାଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଦେବା ସହିତ ପ୍ରାର୍ଥନା କରେ ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ମଧ୍ୟ ବହୁଳ ରୂପେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ପ୍ରଭୁଙ୍କର ଦାସ ଆସିବେ ଏବଂ ଆଜିର ମନୋନୀତ ଚିନ୍ତା ମଣ୍ଡଳୀ ସମ୍ମୁଖରେ ରଖିବେ। ଏହି ସୁଯୋଗର ପାଇଁ ମୁଁ ବିଶେଷରେ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଏହି ଦିନ ଗୁଡ଼ିକରେ ଯେତେବେଳେ ବିବିଏସ୍ର ପିଲାମାନଙ୍କର ମଧ୍ୟରେ ଆମେ ଚିନ୍ତା କରୁ, ଏ ବର୍ଷ ବିବିଏସ୍ର ମୂଳ ପ୍ରସଙ୍ଗ ହେଉଛି ପରସ୍ପରର ସେବା କର। ଗାଲାତୀ ତାର 5 ପର୍ବ 13 ପଦ ଲେଖାଯାଉଛି ଓଡ଼ିଆ ବାଇବେଲରେ ପରସ୍ପରର ଦାସ ହୁଅ। ଏଇ ଯେଉଁ ଶବ୍ଦ ପରସ୍ପର ଦାସ ହୁଅ, ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଖରେ ଗୋଟେ ଭିନ୍ନ ପ୍ରକାର ବାକ୍ୟ ଦେବା ପାଇଁ ଯାଉଛି। ଟିକେ ମୋ ପାଖରେ ଗୋଟେ ଚିତ୍ର ଅଛି। ଏ ଚିତ୍ରଟା ହେଉଛି ଗୋଟେ ପ୍ରଜାପତିର ଚିତ୍ର। ଆମେ ନିଶ୍ଚୟ ପ୍ରଜାପତି ଦେଖିଥିବା, ବୋଧହୁଏ ଆମେ ଛୋଟ ଛୋଟ ପ୍ରଜାପତି ଦେଖିଛୁ, କିନ୍ତୁ ପ୍ରଜାପତି ଅଛନ୍ତି ପ୍ରାୟ ତାଙ୍କର ଚଉଡ଼ା ହେଉଛି ଗୋଟେ ପଟେ 1.5 ଫୁଟ ପାଖାପାଖି, 1.5 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପ୍ରଜାପତିମାନେ ଅଛନ୍ତି। ମୁଁ ଯେତେବେଳେ ଓଡ଼ିଶାରୁ ପ୍ରଥମେ ସିକିମକୁ ଗଲି, ଗାଙ୍ଗଟକ୍ ସିକିମ, ଆଉ ଯେତେବେଳେ ଆମେ ଜଙ୍ଗଲ ଦେଇକରି ଯାଉ, ଆଉ ମୁଁ ତ ଦେଖିଲି ଏତେ ବଡ଼ ବଡ଼ ପ୍ରଜାପତି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲେ ଆଜ୍ଞା ବହୁତ ବଡ଼ ବଡ଼ ପ୍ରଜାପତି ଥିଲେ, ଆଜିକାଲି ଆସ୍ତେ ଆସ୍ତେ ସେମାନଙ୍କର ସଂଖ୍ୟା କମିଗଲାଣି। ପ୍ରଜାପତି ଦେଖିବା ପାଇଁ ବହୁତ ସୁନ୍ଦର, ବୋଧହୁଏ ଯେଉଁଠି ଥଣ୍ଡା ଦେଶମାନଙ୍କରେ ଏ ପ୍ରଜାପତି ସେମାନେ ବେଶୀ ଦେଖିପାରନ୍ତି ନାହିଁ। କିନ୍ତୁ ଏଇ ପ୍ରଜାପତି ଯେତେବେଳେ ଦେଖୁ, ମନରେ ଗୋଟେ ଭାବନା ଆସେ, କେତେ ଖୁସି, କେତେ ସୁନ୍ଦର ସେମାନେ ଗୋଟିଏ ଫୁଲରୁ। ଆଉ ଏଇ ପ୍ରଜାପତିମାନଙ୍କୁ ଦେଖିଲେ ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ ସେମାନେ ଉଡ଼ି ଉଡ଼ିକିରି ଯାଆନ୍ତି। ମୋତେ ଲାଗେ ସେମାନେ ସମସ୍ତେ କେତେ ଖୁସି, ଆଉ ସେମାନେ କହୁଛନ୍ତି, "I am so happy, I am so happy." ମୁଁ କେତେ ସୁନ୍ଦର ସୁନ୍ଦର ଘାସ, ଗୋଟେ ଫୁଲର ରସ ମୁଁ ଖାଉଛି, ଆଉ ମୁଁ ଦେଖିବାକୁ ବହୁତ ସୁନ୍ଦର। "I am so happy, I am so happy." ସେମାନେ ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲକୁ ଉଡ଼ି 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 ଉଡ଼ି, ଆଉ ସେମାନେ ବହୁତ ଖୁସି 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 ବୋଲି ସବୁବେଳେ ସେମାନେ ଏଇ କଥା କହି ଚାଲନ୍ତି, "I am happy, I am happy, I am happy." ମନେକରେ ଏଇ ପ୍ରକାର ଲୋକମାନେ ଆଜି ପୃଥିବୀରେ ଅଛନ୍ତି, ଯେଉଁମାନେ ସ୍ୱାର୍ଥପର। ଯାହା କିଛି ସେମାନଙ୍କର ଅଛି, ସେମାନେ ସବୁ ଉପଭୋଗ କରନ୍ତି, ଆଉ "I am happy, I am happy, I am happy." ଆଜି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ ଏଇ ପ୍ରକାର ପ୍ରଜାପତି ପରି ବୋଧେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି, ସୁନ୍ଦର କଥା କହିପାରନ୍ତି। ସେମାନେ ବହୁତ ଖୁସି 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 ବୋଲି ଏଇ ସମ୍ବାଦ କୁହନ୍ତି। ସେମାନେ କେବେ ଭାବନ୍ତି ନାହିଁ, ଜାଣନ୍ତି ନାହିଁ, there are people those are poor, people those are need. ଅନ୍ୟମାନଙ୍କର ଆବଶ୍ୟକତା ଅଛି ବୋଲି ସେମାନେ କେବେ ଭାବନ୍ତି ନାହିଁ। ଆଉ ସେମାନେ ଗୋଟିଏ କଥା ଭାବନ୍ତି, ମୁଁ ଖୁସି, ମୁଁ ଖୁସି, ମୁଁ ଖୁସି, ମୁଁ ଖୁସି ତ ସବୁ ଖୁସି। ଏଇ କଥା ଚିନ୍ତାଧାରା, ଏଇ ପ୍ରକାର ଫିଲୋସଫି ଆଜି ଅନେକ ଲୋକମାନଙ୍କର ଅଛି। "I am happy, I am happy, I am happy." ନିଜ ଘରେ ଖାଇବାର ଅଛି, ଅନ୍ୟ କାହା ଘରେ ଖାଇବାର ଅଛି କି ନାହିଁ ସେ ଚିନ୍ତା କରନ୍ତି ନାହିଁ। ନିଜର ସୁବିଧା ଭିତରେ ସେମାନେ ଅଛନ୍ତି, ଅନ୍ୟମାନେ କାହାର ଅସୁବିଧା ଅଛି ଚିନ୍ତା କରନ୍ତି ନାହିଁ। ଏଇ ପ୍ରକାର ଅନେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି, those are so happy, so happy. ସେଇ ପ୍ରଜାପତି ଜାତିର ଆଉ ଗୋଟେ ଜନ୍ତୁ ବା ଆଉ ଗୋଟେ ବିଷୟ, ତାକୁ ଆମେ କହୁଛୁ ହାଉସ୍ ଫ୍ଲାଏ, ମାଛି। ଆଉ ଏ ମାଛି କ'ଣ କରେ? ରୋଗ ସଂକ୍ରମଣ କରେ। ମାଛିର କାମ ହେଉଛି ମଇଳା ଜାଗାରେ ବସିବ, ଭଲ ଜାଗାରେ ଆସି ବସିବ, ରୋଗ ସଂକ୍ରମଣ କରିବ। ଆଉ ଏଇଠି ରାମ ସାହୁ ହେଉଛି ଗୁଡ଼ିଆ ଦୋକାନୀ। ଏ ଗୁଡ଼ିଆ ଦୋକାନୀ କ'ଣ କରିଛି, ଆଉ ସେ ଏତେ ଯତ୍ନବାନ ନୁହଁ, ଆଉ ମାଛିମାନେ ଆସିକିରି ତାର ମିଠାରେ ସବୁ ଆସିକିରି ବସୁଛନ୍ତି। ଚିନ୍ତା କରୁନି। ଆଉ ଏ ମାଛିମାନେ କ'ଣ କରୁଛନ୍ତି ନା, ମଇଳା ଜାଗାରେ ବସୁଛନ୍ତି, ଗନ୍ଧିଆ ଜାଗାରେ ବସୁଛନ୍ତି, ଖରାପ ଜାଗାରେ ବସୁଛନ୍ତି, ନାଳ ନର୍ଦ୍ଦମାରେ ବସୁଛନ୍ତି। ତାପରେ ଆସିକିରି ଏ ରାମ ସାହୁ ଜିଲେବି ଦୋକାନରେ ଜିଲେବି, ଲଡ଼ୁ, ଯେତେ ଯାହା ସେ ମିଠା କରୁଛି, ସେଥିରେ ବସୁଛନ୍ତି। ମାଛି କ'ଣ କରେ? ରୋଗ ସଂକ୍ରମଣ କରେ। ଆଗେ ଯେତେବେଳେ ଆମେ ହଇଜା ରୋଗ କଥା ଶୁଣୁଥିଲୁ, କେତେ କେତେ ଲୋକମାନେ ମରିଯାଉଥିଲେ ହଇଜାରେ। ଆଉ ତାର ପ୍ରଧାନ କାରଣ ହେଉଛନ୍ତି ମାଛି। ମାଛିମାନଙ୍କ ଭିତରେ ସେ ଗୋଡ଼ରେ ଯେଉଁ ବସନ୍ତି, ଆଉ ସେ ଛୋଟ ଛୋଟ ଯେଉଁ ସେମାନଙ୍କର ହେୟାର ସବୁ ଅଛି, ଆଉ ତା ଭିତରେ ଦେଇକରି ବୀଜାଣୁ ସବୁ କ'ଣ କରନ୍ତି ନା, ଗୋଟେ ମଇଳା ଜାଗାରୁ ଆଉ ଭଲ ଜାଗାକୁ ସଂକ୍ରମିତ ହୁଅନ୍ତି। ଆଉ ସେଇ ଦୋକାନୀ ପାଖରୁ ଯେଉଁ ପିଲାମାନେ, ସ୍କୁଲ ପିଲାମାନେ ମିଠା ଖାଉଥିଲେ, ଆଉ ସେ ପିଲା, ଗୋଟେ ପିଲା ବହୁତ ଝାଡ଼ା ବାନ୍ତି ରୋଗରେ ପଡ଼ିକରି ତାକୁ ହସ୍ପିଟାଲରେ ପଡ଼ିବାକୁ ପଡ଼ିଲା, ସାଲାଇନ୍ ଲାଗିଲା ତାକୁ। କାହିଁକି ନା ସେ ରାମ ସାହୁ ଗୁଡ଼ିଆ ଦୋକାନରେ ସେ ମାଛି ବସା ଜିନିଷ ଖାଇଛି। ଏ ମାଛିମାନେ କ'ଣ କରନ୍ତି ନା, ରୋଗ ସଂକ୍ରମଣ କରନ୍ତି। ଏ ଆଜି ଓ ପ୍ରକାର ଅନେକ ପ୍ରକାର ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି, ମଣ୍ଡଳୀକୁ ଆସୁଥିବା ଲୋକମାନେ ଅଛନ୍ତି, ଅନ୍ୟମାନଙ୍କର ବିରୁଦ୍ଧରେ କଥା କହିବା, ଖରାପ କାମ କରିବା, ମନ୍ଦ ଜୀବନ କାଟିବା, ମନ୍ଦ ଅଭ୍ୟାସର ଜୀବନ କାଟିବା, ନିଜର ସ୍ୱଭାବକୁ ପରିବର୍ତ୍ତନ ନ କରିକି ମନ୍ଦ ସ୍ୱଭାବର ଜୀବନରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏ ପ୍ରକାର ଲୋକମାନେ ମଧ୍ୟ ଏବେ ବି ଅଛନ୍ତି। ଇଏ ଆଉ ଗୋଟେ ସେଇ ମାଛି ପରିବାରର ଆଉ ଗୋଟିଏ, ଇଏ ହେଉଛି ମହୁମାଛି। ଏ ମହୁମାଛି କ'ଣ କରେ? ସେ ବି ଫୁଲରେ ବସେ। ଆଉ ସେ କ'ଣ କରୁଛି ନା, ଫୁଲରୁ କ'ଣ କରୁଛି, ସେ ମହୁ ଆଣୁଛି। ଆଉ ମହୁ ଆଣିକିରି ତାର ବସାରେ ସେ କ'ଣ କରୁଛି ନା ସଞ୍ଚୟ କରି ରଖୁଛି। ତାର ଏଇ ଛୋଟ ଛୋଟ ମହୁମାଛି ମାନେ କ'ଣ କରିବେ ନା ଖାଇବେ, ଆଉ ସେମାନଙ୍କର ପାଇଁ ସେ ଚିନ୍ତା କରି କ'ଣ କରୁଛି ନା ସଂଗ୍ରହ କରି ରଖୁଛି। ଏଇ ମହୁ ସାଧାରଣତଃ ଆମେ କ'ଣ କରୁ, ଆମମାନେ ମଧ୍ୟ ବ୍ୟବହାର କରୁ। ପିଲାମାନଙ୍କର ଥଣ୍ଡା କାଶ ହେଲେ ବଡ଼ମାନଙ୍କଠୁ ଆରମ୍ଭ କରି ସାନମାନେ ସମସ୍ତେ ଏଇ ମହୁକୁ ବ୍ୟବହାର କରନ୍ତି। ମହୁ ଅନେକ ଉପକାରରେ ଆସେ। ଏଇ ମହୁ କ'ଣ କରେ? ଅନେକଙ୍କୁ ସାହାଯ୍ୟ କରେ। ଇଏ ବି ସେହି ପ୍ରଜାପତି ମାଛି ପରିବାରର, ଇଏ ବି ହେଉଛି ଗୋଟେ ଛୋଟ କୀଟ, କିନ୍ତୁ ସିଏ କ'ଣ କରୁଛି ନା ଦିନ ତାକୁ 24 ଘଣ୍ଟା ସେ ପରିଶ୍ରମ କରୁଛି। ତାର ମହୁମାଛି ପାଖରେ ଦେଖିବେ, ସେ ବସା ପାଖରେ ସେ ସବୁବେଳେ ଗୁଣୁ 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 ତାର ଶବ୍ଦ ଚାଲିଥିବ ଚାଲିଥିବ। ସେ କାମ କରି ଚାଲିଥାଏ, କାମ କରି ଚାଲିଥାଏ। ସେ ଫୁଲରେ ବସେ, ଆଉ ସେ ଫୁଲରୁ ସୁନ୍ଦର ମହୁ ସଂଗ୍ରହ କରିକିରି ସେ କ'ଣ କରେ, ତା ବସାରେ ସଂଗ୍ରହ କରିକି ରଖେ। ଆଉ ତାର ଜୀବନ ହେଉଛି ଅନ୍ୟମାନଙ୍କର ପାଇଁ। ସେ କେବେ ଭାବେନି ନିଜ ପାଇଁ କେବଳ ରଖିବ ବଞ୍ଚିବ, ଆଉ ମୁଁ ମଧ୍ୟ ଅନ୍ୟମାନଙ୍କର ଉପକାର ଯେମିତି ଆସିବି, ଅନ୍ୟମାନଙ୍କର ସେବା କରିପାରିବି, ଅନ୍ୟମାନଙ୍କର ଉପକାର କରିପାରିବି। ଇଏ ଗୋଟେ ଛୋଟ କୀଟ, କିନ୍ତୁ ସିଏ ଆଜି ଆମକୁ ଶିଖଉଛି ମୁଁ ଆଜି କେମିତି ଅନ୍ୟମାନଙ୍କର ଉପକାରରେ, ଅନ୍ୟମାନଙ୍କର କାମରେ ଲାଗିପାରିବି। ଯେଉଁ ସ୍ଥାନରେ ଆମେ ପାଠ କଲୁ, ଯୋହନ ତାର 4 ପର୍ବ ଲେଖାଯାଏ, ଯୀଶୁ ସମୀରଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। ସେ ଯେଉଁ ରାସ୍ତାରେ ଯାଉଥିଲେ, ସମୀରଣୀୟ ଗୋଟେ ଜାତି, ଯେଉଁମାନେ କି ଯେଉଁମାନଙ୍କୁ ଯିହୁଦୀମାନେ ଘୃଣା କରନ୍ତି। କାହିଁକି? ଏଇ ସମୀରଣୀୟ ମାନେ, ଏଇ ଯିହୁଦୀମାନେ ଯେଉଁମାନେ ଅଣଯିହୁଦୀମାନଙ୍କୁ ବିବାହ କରୁଥିଲେ, ସେମାନଙ୍କର ଗୋଷ୍ଠୀକୁ ସେମାନେ ଘୃଣା କରୁଥିଲେ। ଯେହେତୁ ସେମାନେ ଅଣଯିହୁଦୀମାନଙ୍କୁ ବିବାହ କରୁଥିବା ହେତୁ ସେମାନଙ୍କର ବଂଶ, ସେମାନଙ୍କର ଗୋଷ୍ଠୀକୁ ଯିହୁଦୀ ଲୋକମାନେ ଘୃଣା କରୁଥିଲେ। ଆଉ ଏଇ ସମୀରଣୀୟ ମାନେ କ'ଣ କରୁଥିଲେ? ସମୀରଣ ବୋଲି ଜାଗା ଥିଲା, ଆଉ ସେ ଜାଗାରେ ରହୁଥିଲେ। ଆଉ ସେଇ ବାଟ ଦେଇ ଯୀଶୁ ଯାଉଛନ୍ତି, ସେ କ'ଣ କଲେ, ସେ କୂଅ ପାଖରେ ଆସିକି ଟିକେ ବସି ପଡ଼ିଲେ। ଆଉ ଥରେ ବସିଛନ୍ତି, ଆଉ ସେଇ ସମୟରେ କ'ଣ ହେଇଛି, ଜଣେ ସ୍ତ୍ରୀ ଲୋକ ଆସିଲେ କିଛି ପାଣି ନେବା ପାଇଁ। କିଛି ସମୟ ଆମେ ତାଙ୍କର କଥାବାର୍ତ୍ତା ବିଷୟରେ ଚିନ୍ତା କରିବା। ଯେତେବେଳେ ପ୍ରଭୁ ଯୀଶୁ ଏ କୂଅ ପାଖରେ ବସିଛନ୍ତି, ତାଙ୍କର ପୋଷାକରୁ ଜଣାପଡ଼ୁଛି ସେ ଜଣେ ଯିହୁଦୀ ଲୋକ। ଏଇ ସମୀରଣ ସ୍ତ୍ରୀକୁ ସେ କହିଲେ, ମୋତେ ଟିକେ ପିଇବାକୁ ଦିଅ। ସେ ସଚ୍ ଏ ଇଣ୍ଟେଲିଜେଣ୍ଟ ଗାର୍ଲ, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି, ଆପଣ ଜଣେ ଯିହୁଦୀ ଲୋକ ହେଇକିରି ମୋତେ ପାଣି ମାଗୁଛନ୍ତି? ମୁଁ ଥରେ ସୁସମାଚାର ପ୍ରଚାର କାର୍ଯ୍ୟ କରୁ କରୁ ଗୋଟେ ଗାଁ ପରେ ଆମେ ଆଉ ଗୋଟେ ଗାଁକୁ ଯାଇ ପ୍ରଚାର କରିବା ପାଇଁ, ଏଇ ଯେଉଁ ଆମର ପୁରୀ ଜିଲ୍ଲା ନୟାଗଡ଼ ପାଖରେ ଡିଗ୍ରୀ ବୋଲି ଯେଉଁ ଜାଗା ଅଛି, ସେଇ ଜାଗାକୁ ମୁଁ ପ୍ରଥମ ଥର ଗଲି। ପ୍ରାୟ ବହୁତ ଖରା, ଆମେ ପ୍ରାୟ 4-5 ଜଣ ଯାଉଥାଉ, ଆଉ ମୋତେ ବହୁତ ଶୋଷ ଲାଗିଲା। ଆଉ ଥରେ ଲୋକମାନେ ସବୁ ସେ କୂଅ ପାଖରେ ପାଣି କାଢ଼ୁଥିଲେ। ମୁଁ କହିଲି, ମୋତେ ଟିକେ ପାଣି ଦେବେ ପିଇବା ପାଇଁ। ସେତେବେଳେ ମୁଁ ଆକ୍ୱାଗାର୍ଡ଼ ପାଣି ସେତେ ଏତେ ଅଭ୍ୟସ୍ତ ନଥିଲି। ମୋତେ ଟିକେ ପାଣି ଦେବେ ପିଇବା ପାଇଁ। ସେତେବେଳକୁ ମୋ ସାଙ୍ଗରେ ଗୋଟେ ପିଲା ଥିଲା, ସେ ସାଉଥ୍ ଇଣ୍ଡିଆ ବିବ୍ଲିକାଲ ସେମିନାରର ଗୋଟେ ଛାତ୍ର, ଆଉ ଯାହାକୁ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆମେ ତାକୁ ପ୍ରଭୁଙ୍କ ପାଇଁ ଲାଭ କରିପାରିଥିଲୁ। ସେ ବେବି ଟେମ୍ପୁଲର ଜଣେ ପୂଜାରୀ, ତା ନାଁ ହେଉଛି ଗଣନାଥ ଦାସ। ସିଏ ବି ମୋ ସାଙ୍ଗରେ ଥିଲା। ଦେଖିବାକୁ ସୁନ୍ଦର, ବହୁତ ଉଚ୍ଚ, ସାଇବାବା ପରି ତାର ବାଳ। ଆଉ ତାକୁ ବି ସେମାନେ ଦେଖିଲେ। ଆମେ କହିଲେ ଗୋଟେ ପାଣି ଦିଅନ୍ତୁ ପିଇବା ପାଇଁ। ଆଗ ପଚାରିଲେ, ତୁମେ କେଉଁ ଜାତିର ଲୋକ, ଆପଣ କେଉଁ ଜାତିର ଲୋକ? ମୁଁ କହିଲି, ଆଜ୍ଞା ସବୁଠୁ ବଡ଼ ଜାତିର ଲୋକ ହେଉଛୁ ଆମମାନେ, ଆମେ ହେଉଛୁ ଖ୍ରୀଷ୍ଟିଆନ। ଆପଣ ବଡ଼ ଜାତିର ଲୋକ ଖ୍ରୀଷ୍ଟିଆନ? ହଁ ଆଜ୍ଞା। ନାଇଁ ନାଇଁ ନାଇଁ, ଖ୍ରୀଷ୍ଟିଆନ ମାନେ ଅଛୁଆଁ ଲୋକ। ମୁଁ କହିଲି ନାଇଁ, ତୁମେ କେହି ଜାଣିନ, ଖ୍ରୀଷ୍ଟିଆନ ହେଉଛନ୍ତି ପ୍ରକୃତରେ ଅସଲି ଲୋକ, ବଡ଼ ଜାତିର ଲୋକ। ତୋର କହିଲେ, ଆଚ୍ଛା ହଉ, ଆପଣ ସେଟା ଟିକେ ଆଣ୍ଠେଇକି ରୁହନ୍ତୁ, ହାତ ଦେଖାନ୍ତୁ, ଆମେ ଆପଣଙ୍କର ହାତରେ ପାଣି ଦେବୁ। ଏହି ପ୍ରକାର ଆମ ଯଦି ଓଡ଼ିଶାରେ, ଭାରତବର୍ଷରେ ଏହି ପ୍ରକାର ଭାବନା ଅଛି କେତେ ନଥିବ ସେ ଦେଶରେ। ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କହୁଛନ୍ତି ଯେ ମୋତେ ଯେତେବେଳେ ସେ କହିଲେ ମୋତେ ପାଣି ଟିକେ ଦିଅ ପିଇବା ପାଇଁ, ସିଏ କହୁଛନ୍ତି ଆପଣ ଯିହୁଦୀ ହେଇକିରି ମୋତେ ପାଣି ମାଗୁଛନ୍ତି। କିନ୍ତୁ ଯୀଶୁ ତାକୁ କହିଲେ, ତୁମେ ଜାଣିଥାନ୍ତ ମୁଁ କିଏ, ତାହେଲେ ମୋତେ ମାଗିଥାନ୍ତ ଆଉ ମୁଁ ତୁମକୁ ଦେଇଥାନ୍ତି। ଆଜ୍ଞା ଆପଣଙ୍କ ପାଖରେ ଦଉଡ଼ି ନାହିଁ, କୂଅ ଏତେ ଗଭୀର, କୌଣସି ପାତ୍ର ନାହିଁ, ଆପଣ କେମିତି ପାଣି କାଢ଼ିବେ? ଦେଖନ୍ତୁ ସେମାନଙ୍କର କଥାବାର୍ତ୍ତା ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କେମିତି ପ୍ରଭୁଙ୍କର ପାଇଁ ଲାଭ କରୁଛନ୍ତି। ସେ କହିଲେ ତୁମେ ଏଇ ପାଣି ପିଇଲେ ତୁମକୁ ଆଉ ଥରେ ତୃଷା ଲାଗିବ, କିନ୍ତୁ ମୁଁ ଯେଉଁ ପାଣି ଦେବି ସେ ପାଣି ପିଇଲେ ତୁମକୁ କଦାପି ତୃଷା ଲାଗିବ ନାହିଁ। ତାହେଲେ ତ ଆଜ୍ଞା ଖୁବ୍ ଭଲ କଥା, ମୋତେ ସେ ପାଣି ଦିଅନ୍ତୁ ନା, ମୋତେ ଯେମିତି ଆଉ ଏତେ ବାଟ ପରିଶ୍ରମ କରି ଆସିବାକୁ ପଡ଼ିବ ନାହିଁ। ଯୀଶୁ କହିଲେ ଯାଅ ତୁମର ସ୍ୱାମୀକୁ ଡାକି ନେଇକିରି ଆସ। ମୋର ସ୍ୱାମୀ? ମୋର ସ୍ୱାମୀ କେହି ନାହାନ୍ତି। ଯୀଶୁ କହିଲେ ତୁମର 5ଟା ସ୍ୱାମୀ, କିନ୍ତୁ ଯିଏ ତୁମ ସାଙ୍ଗରେ ଅଛି ସେ ତୁମର ପ୍ରକୃତ ସ୍ୱାମୀ ନୁହଁ। ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଲୋକଟି ବୁଝିପାରିଲା ଇଏ ଜଣେ ଭବିଷ୍ୟତ ବକ୍ତା। ସ୍ତ୍ରୀ ଲୋକଟି ତାଙ୍କୁ କହିଲା, ମହାଶୟ ଆପଣ ଯେ ଜଣେ ଭାବବାଦୀ ଏହା ମୁଁ ଜାଣିପାରୁଅଛି। 19 ପଦରେ ଅଛି, ଆପଣ ଯେ ଜଣେ ଭାବବାଦୀ ଏହା ମୁଁ ଜାଣିପାରୁଅଛି। ସେ ଝିଅଟି କ'ଣ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲା। ଆଉ ଥରେ ଚିହ୍ନି ପାରିଛି ସେ ଝିଅଟି କ'ଣ କଲା, ହୁଏତ ମୋଶାଙ୍କ ବିଷୟରେ କହିଲା, ଯାକୁବଙ୍କ ବିଷୟରେ କହିଲା, ଭବିଷ୍ୟତ ବକ୍ତାମାନଙ୍କ ବିଷୟରେ କହିଲା। ସେ କହିଲା ଆମେ ଜଣେ ମସିହଙ୍କର ଅପେକ୍ଷାରେ ଅଛୁ। ଆଉ ସେ କହିଲେ ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବେ ସେମାନଙ୍କର ଉଚିତ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମସିହ ଯାହାଙ୍କୁ ଖ୍ରୀଷ୍ଟ କହନ୍ତି ସେ ଆସୁଅଛନ୍ତି ବୋଲି ମୁଁ ଜାଣେ, ଯେତେବେଳେ ସେ ଆସିବେ ସେ ଆମମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଏଇ ସ୍ତ୍ରୀ ଲୋକଟି ମଧ୍ୟ ବାକ୍ୟକୁ ଜାଣିଥିଲା, ବାକ୍ୟ ବିଷୟରେ ଶୁଣିଥିଲା, ଆଉ ସେ କହୁଛି ଆମେ ଅପେକ୍ଷାରେ ଅଛୁ ମସିହଙ୍କର, ସେଇ ମସିହଙ୍କର ଅପେକ୍ଷାରେ ଆମେ ଅଛୁ। ଯୀଶୁ ତାଙ୍କୁ କହିଲେ ତୁମ୍ଭ ସହିତ ଯେ କଥା କହୁଛନ୍ତି ଯେ ମୁଁ ସେହି ଅଟେ, ମୁଁ ସେହି ଅଟେ, ମୁଁ ସେଇ ମସିହ। ଆଉ ସେ ସ୍ତ୍ରୀ ଲୋକଟିକି ସମୟ ଲାଗିଲାନି, ସେ ଯୀଶୁଙ୍କୁ ବିଶ୍ୱାସ କରିପାରିଲା। ହୁଏତ ଏଇ ସ୍ତ୍ରୀ ଲୋକଟି ମାଛି ପରି ଜୀବନ କାଟୁଥିଲା, ପ୍ରଜାପତି ପରି ଜୀବନ କାଟୁଥିଲା, କିନ୍ତୁ ସେଦିନ ଯୀଶୁଙ୍କର ସହିତ ଯୀଶୁଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ତା ଜୀବନରେ ଆଶ୍ଚର୍ଯ୍ୟ ପରିବର୍ତ୍ତନ ଆସିଲା। ଆଉ ସେ କ'ଣ କରିଛି, ତାର ଗାଁର ସବୁ ଲୋକମାନଙ୍କ ପାଖକୁ ଯାଇ କହିଲା, ଆସ ଆସ ଜଣେ ଭାବବାଦୀକୁ ଦେଖିବା, ଆସ, ଇଏ ମସିହ ହୋଇଥିବେ ପରା, ସେ ମୋ ବିଷୟରେ ସବୁ କହିଦେଲେ, ମୁଁ ଯେତେ ଭୁଲ କରିଛି, ମୁଁ ଯେତେ ପାପ କରିଛି, ମୁଁ ଯେ ଅବାଟରେ ଯାଇଛି, ମୁଁ ସତ୍ୟର ବିପଦଗାମୀ ହେଇଛି, ସେ ସବୁ କହିଦେଲେ, ତୁମେ ଆସ। ଭାଇମାନେ ଭଉଣୀମାନେ, ଦୁଇଟା ବିଷୟ ଆମେ ସଂକ୍ଷେପରେ ଦେଖିବା। ଗୋଟିଏ ବିଷୟ ହେଉଛି ଏଇ ଶମିରୋଣ ସ୍ତ୍ରୀର ପ୍ରଥମ ଜୀବନ କ'ଣ ଥିଲା ଆଉ ଦ୍ୱିତୀୟ ଜୀବନ କ'ଣ ହେଲା। ଆଜି କେଉଁ କେଉଁ ବିଷୟ ଆଜି କ'ଣ କରେ ଆମମାନଙ୍କୁ ପ୍ରଭୁଙ୍କ ପାଖରୁ ଦୂରକୁ ନେଇଯାଏ। ଆଜି ଅନେକ ବିଶ୍ୱାସୀ ଅଛନ୍ତି କିନ୍ତୁ ସମସ୍ତେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ନୁହନ୍ତି, ସମସ୍ତେ ପ୍ରଭୁଙ୍କର ମନ୍ଦିରକୁ ଆସିବା ପାଇଁ ଉଦ୍ଯୋଗୀ ନୁହନ୍ତି, ସମସ୍ତଙ୍କ ଘରେ ପାରିବାରିକ ଉପାସନା ହୁଏ ନାହିଁ, ସମସ୍ତଙ୍କ ଘରେ ପ୍ରାର୍ଥନା ହୁଏ ନାହିଁ, ସମସ୍ତଙ୍କ ଘରେ ସମସ୍ତେ ବାଇବଲ ପଢ଼ନ୍ତି ନାହିଁ। ଭାଇମାନେ ଭଉଣୀମାନେ, ଯେଉଁ ପ୍ରଭୁ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି ବୋଲି ଜଗତକୁ ମନୁଷ୍ୟ ରୂପୀ ହେଇ ଜଗତରେ ଜନ୍ମଗ୍ରହଣ କଲେ, କାଲବରୀ କ୍ରୁଶରେ ତାଙ୍କ ରକ୍ତ ଦେଲେ, ସେ ଆଉ ଥରେ ଆସିବେ ଆପଣଙ୍କୁ ନେବା ପାଇଁ। ତାଙ୍କର ଆଗମନ ପୂର୍ବରୁ ଯଦି ଆମେ ମୃତ୍ୟୁବରଣ କରୁ, ଯେ ଯୀଶୁଙ୍କର ହେଇଥିବ ସେ ଯୀଶୁଙ୍କ ପାଖକୁ ଯିବ, ଯେ ଯୀଶୁଙ୍କୁ ଗ୍ରହଣ କରିନଥିବ ସେ କେବେ ବି କଦାପି ଯୀଶୁଙ୍କ ପାଖକୁ ଯାଇପାରିବ ନାହିଁ। ଏଇ ଜଗତ ହେଉଛି ଆମମାନଙ୍କ ପାଇଁ ସ୍ଥାନ। ଆମେ କେବେ ଭାବିପାରିବା ନାହିଁ ମୁଁ ମରିଗଲା ପରେ ଆଉ ଥରେ ମନ ପରିବର୍ତ୍ତନ କରିବି। No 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 no. ଯଦି ଆପଣ ଏକ କ୍ଲାସ୍ରେ ନାଁ ଲେଖେଇ ଦଶମ ଶ୍ରେଣୀ ପାସ୍ କରିନାହାନ୍ତି, ଆପଣ କଲେଜରେ ପାଠ ପଢ଼ିପାରିବେ ନାହିଁ। ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଆପଣ ଯଦି ଏଇ ଜଗତରେ ଥିବା ସମୟରେ ଏକ ଶ୍ରେଣୀରେ ନାଁ ଲେଖେଇକରି 5 ଶ୍ରେଣୀ ପାସ୍ କଲା ପରେ କି ମାଟ୍ରିକ ପ୍ରାଇଭେଟରେ ଦେଇପାରନ୍ତି, ମାଟ୍ରିକ ପାସ୍ ନ କଲା ପରେ ୟୁନିଭର୍ସିଟିକୁ ଯାଇପାରିବେ ନାହିଁ। ଠିକ୍ ସେମିତି ଏଇ ଜଗତରେ ଆପଣ ଯଦି ଯୀଶୁଙ୍କୁ ଗ୍ରହଣ କରି ଅନନ୍ତ ଜୀବନ ଖାତାରେ ଯଦି ଆପଣଙ୍କର ପୃଷ୍ଠା ନ ଖୋଲିବେ, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣ ପାଳକ ହେଇପାରନ୍ତି, ପ୍ରଚାରକ ହେଇପାରନ୍ତି, ଆପଣ ଯେକୌଣସି ଲୋକ ହେଇପାରନ୍ତି, ଆପଣ ଯେତେ ଧନୀ ହେଇପାରନ୍ତି, କିନ୍ତୁ ଯଦି ଆପଣ ଏଇ ଜଗତରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଆଉ ପରବର୍ତ୍ତୀ ସମୟରେ ଯେ ଆପଣ ସୁଯୋଗ ପାଇବେ, ସେ ସୁଯୋଗ ପାଇପାରିବେ ନାହିଁ। ମୁଁ ଖୁବ୍ ସଂକ୍ଷେପରେ ଯିବି, ମୁଁ ଜାଣୁଛି ଆପଣମାନଙ୍କର ପେସେନ୍ସ ବହୁତ କମ୍। ଗାଲାତି ତାର 5 ପର୍ବ ତାର 19 ପଦ ପଢ଼ିବି, ଆଉ ଯେଉଁଠି ଲେଖାଯାଏ ଗାଲାତି 5:19 ଲେଖାଯାଏ ସେଇ ସମୀରଣ ସ୍ତ୍ରୀର ପୁରୁଣା ଜୀବନ, ଆମମାନଙ୍କର ପୁରୁଣା ଜୀବନ, ଯେଉଁ ଜୀବନରେ ଆମେ ଅଛୁ, ଲେଖାଯାଏ 5:19, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କାର୍ଯ୍ୟ ଗୁଡ଼ାକ। ଏଇ ଯେଉଁ ଜାଗତିକ ସାଂସାରିକ ଜୀବନ, ଏଇ ଜୀବନ ଆମକୁ ପ୍ରଭୁଙ୍କ ପାଖକୁ ନେଇପାରିବ ନାହିଁ। ସେଦିନ ଆଦମ ହବା ହୁଏତ ସେ ଗଛର ଫଳକୁ ସେମାନେ ଭାବିଲେ ତାଙ୍କ ପାଇଁ ଲୋଭଜନକ। ଯେଉଁ ଈଶ୍ୱର ସେମାନଙ୍କୁ ଏତେ ଉଦ୍ଦେଶ୍ୟ ନେଇ ସୃଷ୍ଟି କରିଥିଲେ, ଗୋଟେ ଈଶ୍ୱରୀୟ ବଂଶ ସୃଷ୍ଟି କରିବା ପାଇଁ, ଆଜି ତାର 1 ପର୍ବ 27 ପଦ, ଈଶ୍ୱରୀୟ ବଂଶ ଆରମ୍ଭ କରିବା ପାଇଁ, କିନ୍ତୁ ସେମାନେ ଅବାଧ୍ୟ ହେଲେ। କଇନ ହେବଲ, ପ୍ରଭୁ ଚାହିଁଥିଲେ କଇନ ହେବଲ ପ୍ରଥମେ ଜନ୍ମ ହୋଇଛନ୍ତି ପୃଥିବୀରେ, କିନ୍ତୁ ସେମାନଙ୍କ ଭିତରେ ଭାଇ ଭାଇ ଭିତରେ ରହିଲା ଦ୍ୱେଷ, ହିଂସା, କ୍ରୋଧ, ଯେଉଁଥିପାଇଁ ସେମାନେ ପ୍ରଭୁଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲେ ନାହିଁ। କଇନ ହେବଲ, ସାମସନ୍, ଆମେ ସମସ୍ତେ ଜାଣିଛୁ ସାମସନ୍ଙ୍କ ବିଷୟରେ। ସାମସନ୍ଙ୍କୁ ପ୍ରଭୁ ମନୋନୀତ କଲେ, ଇସ୍ରାଏଲମାନଙ୍କ ମଧ୍ୟରେ ସେ ବିଚାରକର୍ତ୍ତା ହେଇକି ରହିବେ। ସାମସନ୍ ଅନେକ ଦିନ 20 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲଙ୍କ ଭିତରେ ରହିଲେ, କିନ୍ତୁ ପ୍ରଭୁଙ୍କର ମନର ମତ ଜୀବନ କାଟି ପାରିଲେ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କ ପାଖକୁ ଆସିପାରିଲା ନାହିଁ। କୁହାଯାଏ ଶେଷରେ ସେଇ ଯେଉଁ 2ଟା ପିଲରକୁ ଠେଲିକିରି ତା ଭିତରେ ସେ ମୃତ୍ୟୁବରଣ କଲେ, ହୁଏତ ଆତ୍ମହତ୍ୟା କରିଛନ୍ତି। ହୁଏତ ସେଦିନ ସାମସନ୍ ପ୍ରଭୁଙ୍କର ଗୌରବର କାରଣ ହେଇପାରିଲେ ନାହିଁ। ହନାନୀୟ ସଫିରା, ନୂତନ ନିୟମରେ ଯେଉଁମାନେ ପ୍ରଭୁଙ୍କର ଲୋକ ଥିଲେ, ଲୋଭ ସମ୍ପତ୍ତିର ଅଧା ଲୁଚେଇକିରି ପବିତ୍ର ଆତ୍ମାଙ୍କୁ ମିଛ କହିବା ପାଇଁ ଭାବିଲେ। ଆଜି ଅନେକ ବିଶ୍ୱାସୀମାନେ ଆମେ ପ୍ରଭୁ ଭୋଜ ନଉ, କିନ୍ତୁ ଆଜି ଆମେମାନେ କ'ଣ କରୁ? ନିଜର ଜୀବନକୁ ପ୍ରଭୁଙ୍କ ପାଖରେ ପବିତ୍ର କରିନୁ, ପରିଷ୍କାର କରିନୁ। ଆମେ ଭାବୁ ଟିକେ ପ୍ରାର୍ଥନା କରିଦେଲେ, ଟିକେ ବାଇବେଲ ପଢ଼ିଦେଲେ, ଟିକେ ଗିର୍ଜାକୁ ଆସିଗଲେ, ଭାଇମାନେ ଭଉଣୀମାନେ ଟିକେ ନୁହଁ। ଯେତେବେଳେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ଯୀଶୁଙ୍କୁ ନିଜର ହୃଦୟର ପ୍ରଭୁ ବୋଲି ଗ୍ରହଣ କରନ୍ତି, ନିଜର ମାଲିକ ବୋଲି ଗ୍ରହଣ କରନ୍ତି, ପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରନ୍ତି। ଆପଣମାନେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର, ଆପଣ ପ୍ରଭୁଙ୍କର, ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କର। ଆପଣଙ୍କର ସମୟ ବି ପ୍ରଭୁଙ୍କର, ଆପଣଙ୍କର ପରିବାର ବି ପ୍ରଭୁଙ୍କର, ସବୁ ବିଷୟ ପ୍ରଭୁଙ୍କର। ପ୍ରଭୁ ଚାହାନ୍ତି ଆପଣଙ୍କୁ ତିଆରି କରିବା ପାଇଁ, ତିଆରି କରିବା ପାଇଁ, ତିଆରି କରିବା ପାଇଁ। ଆଉ ଯେତେବେଳେ ପ୍ରଭୁ ଗ୍ରହଣ କରୁ, 4ଟି ବିଷୟ କହିକିରି ଶେଷ କରିବି। ଆମମାନଙ୍କୁ ପ୍ରଭୁ ଯୀଶୁଙ୍କୁ ସମସ୍ତ ପ୍ରେମରେ ପ୍ରେମ କରିବାକୁ ପଡ଼ିବ। ଯେତେବେଳେ ସେଇ ସମରଣା ସ୍ତ୍ରୀଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ଗ୍ରହଣ କରୁଛି, ଗାଁର ସମସ୍ତଙ୍କୁ ଯାଇକିରି କହିଥିବ, ଭାଇ ଭାଇ ମୁଁ ତୁମ ବିରୁଦ୍ଧରେ ଯାହା ଭୁଲ କରିଛି ମୋତେ କ୍ଷମା କର, କିନ୍ତୁ ଆସ ମସିହଙ୍କୁ ଦେଖ। ତାହାର ଜୀବନ ସେଦିନ ଏ ପ୍ରକାର ଜୀବନ ହେଲା, ତାହାର କଥା ଏ ପ୍ରକାର କଥା ହେଲା। ଗାଁର ସମସ୍ତେ ଆସିଥିଲେ ଯୀଶୁଙ୍କର ସ୍ୱରକୁ ଶୁଣିବା ପାଇଁ, କେହି ଘରେ ରହିଲେନି, ସମସ୍ତେ ଆସିଲେ। ଆଜି ଆମେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁ, ଯୋହନ ତାର 14 ପର୍ବ 31 ପଦ ଲେଖାଯାଏ, ପ୍ରଭୁ ଯୀଶୁ ପିତାଙ୍କୁ ପ୍ରେମ କଲେ ଆଉ ପିତାଙ୍କର ଆଜ୍ଞା ଅନୁସାରେ କର୍ମ କଲେ। ପ୍ରଭୁ ଯୀଶୁ ପିତାଙ୍କର ଇଚ୍ଛା ଅନୁଯାୟୀ କାମ କଲେ। ତାମାନେ ପ୍ରଭୁ ଯଦି ଚାହାନ୍ତି ଆମମାନଙ୍କୁ ଆମେ ଜଗତରେ ଯଦି ଯୀଶୁଙ୍କୁ ଗ୍ରହଣ କରିଛୁ, ଯୀଶୁଙ୍କୁ ପ୍ରେମ କରିଛୁ, ତାହେଲେ ଆମେ ସବୁ ମନ, ସବୁ ପ୍ରାଣ, ସବୁ ଅନ୍ତଃକରଣ ଦେଇ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା, ପ୍ରଭୁ ଯୀଶୁଙ୍କ କଥା ମାନିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା। ପ୍ରଭୁ କ'ଣ କେବେ ଚାହାନ୍ତି ରବିବାର ଦିନ ଉପାସନାକୁ ନ ଆସିକରି ଟିଭି ଦେଖିବା ପାଇଁ? ପ୍ରଭୁ କ'ଣ କେବେ ଚାହାନ୍ତି ଆମେ ମନ୍ଦିରକୁ ନ ଆସିକରି ଭିଡ଼ିଓ ଦେଖିବା ପାଇଁ? ପ୍ରଭୁ କ'ଣ ଚାହାନ୍ତି ଆୟର ଦଶମାଂଶ ପ୍ରଭୁଙ୍କ ପାଖକୁ ନ ଆଣିକରି ଅନ୍ୟ ଉପାୟରେ ଖର୍ଚ୍ଚ କରିବା ପାଇଁ? ପ୍ରଭୁ କ'ଣ ଚାହାନ୍ତି ଏମାନଙ୍କୁ ଗୁଟଖା ଖାଇବା ପାଇଁ, ମଦ ପିଇବା ପାଇଁ, ବ୍ୟଭିଚାର କରିବା ପାଇଁ, ଭୁଲ ରାସ୍ତାରେ ଯିବା ପାଇଁ? ପ୍ରିୟମାନେ, ଭାଇ ଭଉଣୀମାନେ, ଆଜି ଶୟତାନ ଏଇ ଶେଷ ସମୟରେ ଯେମିତି ଦୀପ ଲିଭିବା ପୂର୍ବରୁ ଜୋରରେ ଜଳେ, ଶୟତାନ ବିଭିନ୍ନ ପ୍ରକାର ଚେଷ୍ଟା କରିଛି। ଆଜି ମୋ ପରିବାରକୁ ଚେଷ୍ଟା କରୁଛି, ଆପଣଙ୍କ ପରିବାରକୁ ଚେଷ୍ଟା କରୁଛି, ପରିବାରକୁ ଠିକ୍ ଠିକ୍ କରିଦେବା ପାଇଁ। ସ୍ୱାମୀ ସ୍ତ୍ରୀ ଭିତରେ ଅମେଳନ, ପରିବାରରେ ବାପା ମାଆଙ୍କ ସହିତ ପିଲାମାନଙ୍କର ଅମେଳନ, ଅଶାନ୍ତି। ବାଇବଲ ପଢ଼େଇ ଦେବନି, ବାଇବଲ ପଢ଼ିଲା ବେଳକୁ ନିଦ ଲାଗିବ, କିଛି ନା କିଛି ଗୋଟେ ସମସ୍ୟା ଆସିବ। ଭାଇମାନେ, ଭଉଣୀମାନେ, ଏଇ ଦିନଗୁଡ଼ିକ ହେଉଛି ବାଛିବାର ସମୟ। ଏଇ ଦିନଗୁଡ଼ିକ ହେଉଛି ଆମମାନଙ୍କୁ ନିଜକୁ ପ୍ରଭୁଙ୍କ ପବିତ୍ର କରିବାର ସମୟ। ଯେଉଁମାନେ ପୃଥକୃତ ହୋଇ ରହିବେ ସେମାନେ କେବଳ ପ୍ରଭୁଙ୍କ ପାଖରେ ସ୍ଥାନ ପାଇବେ। ଏଇ ଦିନଗୁଡ଼ିକରେ, ଏଇ ଶେଷ ଦିନଗୁଡ଼ିକରେ, ଏଇ କ୍ଲେଶର ସମୟରେ ଯଦି ଆମେ ପ୍ରଭୁଙ୍କର ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ନ କରୁ, ଭାଇମାନେ, ଭଉଣୀମାନେ, ହୁଏତ ମଣ୍ଡଳୀ ଯୁଗର ଶେଷ ଭାଗରେ ଆସି ଆମେ ପହଞ୍ଚିଛୁ। ଏଇ ମଣ୍ଡଳୀ ଯୁଗର ଶେଷ ଭାଗରେ ଭାଇମାନେ, ଭଉଣୀମାନେ, ଯଦି ବିଶ୍ୱସ୍ତ ଭାବରେ ଆପଣମାନେ ପ୍ରଭୁଙ୍କର ନ ହୁଅନ୍ତି, କେତେ ସମୟ ପାଠ ପଢ଼ନ୍ତି, କେତେ ସମୟ ବାଇବଲ ପଢ଼ନ୍ତି, କେତେ ସମୟ ପ୍ରାର୍ଥନା କରନ୍ତି, କେତେ ସମୟ ଭିଡ଼ିଓ ଦେଖନ୍ତି, କେତେ ସମୟ ଭିଡ଼ିଓ ଦେଖନ୍ତି, କେତେ ହ୍ୱାଟ୍ସଆପ୍ ମେସେଜ। ପଙ୍କଜ, ସେ ହ୍ୱାଟ୍ସଆପ୍ ମେସେଜ ମୁଁ ଶୁଣି ଦେଉଛି, ଆଉ ଗିର୍ଜାକୁ ଯିବାକୁ ପଡ଼ୁନି ଆଜିକାଲି। ସେ ତ ହ୍ୱାଟ୍ସଆପ୍ରେ ବି ପ୍ରଭୁ ଦେଇ ଦେଉଛନ୍ତି, ଆଉ ମୋତେ ଆଉ ଗିର୍ଜାକୁ ଯିବାକୁ ପଡ଼େନି। ଭଲ ହେଇଛି, ଭଲ ହେଇଛି, କରୋନା ଆସିଲା ଯେ ବହୁତ ବଢ଼ିଆ ହେଲା ମୋ ପାଇଁ। ଭାଇମାନେ, ଭଉଣୀମାନେ, ପ୍ରଭୁଙ୍କୁ ଠକାଯାଏ ନାହିଁ, ପ୍ରଭୁଙ୍କୁ ଆମେ ଠକି ପାରିବା ନାହିଁ। ଯେଉଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଛୁ ସେ ବିଶ୍ୱସ୍ତ ପରମେଶ୍ୱର, ସର୍ବାଧିକ ପ୍ରେମ, ସବୁଠୁ ବେଶୀ ପ୍ରେମ। ସେଦିନ ମନେ ପକାନ୍ତୁ ତ, ପ୍ରଥମ କରିନ୍ଥୀୟ 13 ପର୍ବରେ ଲେଖାଯାଏ ପ୍ରେମ ଉତ୍କୃଷ୍ଟ। ଆମେ କ'ଣ ସବୁ ପ୍ରେମ ପ୍ରଭୁଙ୍କୁ ଦେଇପାରିବା? ସେଦିନ ଜୋସେଫ ଫୋଟିଫରଙ୍କର ସ୍ତ୍ରୀ କହିଲେ, ମୋ ସାଙ୍ଗରେ ତେବେ ଶୟନ କର, କେହି ନାହାନ୍ତି, ଆସ। ପ୍ରଭୁଙ୍କ ଦୃଷ୍ଟିରେ ଏପରି ଭୁଲ କାମ ମୁଁ କରିପାରିବି ନାହିଁ। ପ୍ରଭୁ କ'ଣ ତାଙ୍କୁ ରୂପ, ତାଙ୍କ ଦୂତ ରୂପ ଦେଇକି ତାଙ୍କୁ ଦେଖାଦେଲେ? ପ୍ରଭୁ କ'ଣ ଗୋଟେ ଅନ୍ୟ ରୂପ ଦେଇକି ତାଙ୍କୁ ଦେଖାଦେଲେ? ହୃଦୟ, ଏଇ ହୃଦୟରେ ଯଦି ପ୍ରଭୁଙ୍କୁ ଆମେ ସବୁ ସମୟରେ ଦେଖିପାରିବା, ଯେଉଁଠି ଥାଉ ନା କାହିଁକି, ଏଇ ହୃଦୟରେ ଯଦି ଆମେ ପ୍ରଭୁଙ୍କୁ ସବୁ ସମୟ ଦେଖିପାରିବା, ମୁଁ ଆପଣମାନଙ୍କୁ କହୁନି, ମୁଁ ମୋ ନିଜକୁ କହୁଛି। ପ୍ରତ୍ୟେକ ସମୟରେ ବୋଧେ ମୁଁ ଜଷ୍ଟ ଚାକିରି କରିବାକୁ ଯିବା ପୂର୍ବରୁ ପ୍ରଭୁ ଗୋଟେ ଦର୍ଶନ ଦେଲେ 1970 ମସିହାରେ। ଯେଉଁ ଦର୍ଶନ ଦ୍ୱାରା ରାତି ରାତି, ସେଇ ଦର୍ଶନ ପରେ ମୁଁ ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟରେ ମୋ ଘର ଛାଡ଼ିକରି ଦକ୍ଷିଣ ଭାରତର ସାଉଥ ଇଣ୍ଡିଆ ବିବ୍ଲିକାଲ ସେମିନାରୀରେ ମୁଁ 4 ବର୍ଷ ରହିକରି ପାଠ ପଢ଼ିଲି। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସ୍ୱର ଯେତେବେଳେ ପଢ଼ି ସାରିଲି, ଅନେକ ଲୋକମାନେ ଆସିଲେ, ଗାଡ଼ି ନୂଆ ନୂଆ ଆମ୍ବାସଡ଼ର କାର୍ ଥୁଆ ହେଇଛି। ପ୍ରଭୁ ଦର୍ଶନ ଦେଲେ, ବିଦେଶୀ ସଂସ୍ଥାରେ କାମ କରିବୁ ନାହିଁ। ସେମାନେ ବହୁତ ଖରାପ ଫିଲ୍ କଲେ। ଯେଉଁ ଲୋକମାନଙ୍କୁ ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କର ଅନୁଷ୍ଠାନରେ କାମ କରିବାକୁ ଯାଇପାରିବି ନାହିଁ। ପ୍ରଭୁଙ୍କର ସ୍ୱର ଶୁଣିବା, ଭାଇମାନେ, ମୁଁ ଅନେକ ସମୟରେ ଅବାଧ୍ୟ ହେଇଛି, କ୍ଷମା ମାଗୁଛି ପ୍ରଭୁଙ୍କ ପାଖରେ, କିନ୍ତୁ ସେଇ ଯେଉଁ ସ୍ୱର, ପ୍ରଭୁ କଥା କୁହନ୍ତି। ଜୋସେଫ ପ୍ରଭୁ କଥା କହିଲେ। ଦାନିଏଲ, ଶଦ୍ରକ, ମୈଶକ, ଅବେଦଙ୍କ ବିଷୟରେ ଦେଖୁଛୁ। ଦାନିଏଲ ଆଉ ତାଙ୍କ ଭାଇମାନେ କହିଲେ ଆମେ ସେ ପ୍ରକାର ଖାଦ୍ୟ ଖାଇପାରିବୁ ନାହିଁ। ଶଦ୍ରକ, ମୈଶକ, ଅବେଦନଗୋ କହିଲେ ଆମେ ସେ ମୂର୍ତ୍ତିକୁ ପ୍ରଣାମ କରିପାରିବୁ ନାହିଁ। ଅବ୍ରାହ୍ମକୁ ତ ପ୍ରଭୁ ଡାକିଲେ, ଅବ୍ରାହ୍ମ କହିଲେନି ନାଇଁ ନାଇଁ ମୋର ଏତେ ଗାଈ ଛେଳି ମେଣ୍ଢା ଘର ଦ୍ୱାର ଅଛି, ଏସବୁ ଛାଡ଼ିକିରି ମୁଁ ଯିବିନି ବୋଲି। ବାଧ୍ୟ ହେଲେ। ଯେ ପ୍ରଭୁଙ୍କୁ ପ୍ରେମ କରେ ସେଇଟା ହେଉଛି ବାଧ୍ୟତାର ଜୀବନ। ଦ୍ୱିତୀୟ ହେଉଛି ଅସ୍ୱୀକାର ଜୀବନ। ସେଇ 54 ତାର 14 ପର୍ବ ତାର 26 ପଦ ଲେଖାଯାଏ ଯେ ଆପଣା ପ୍ରାଣକୁ ସୁଦ୍ଧା ଅପ୍ରଜ୍ଞାନ ନ କରେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଆପଣା ପ୍ରାଣକୁ ସୁଦ୍ଧା ଅପ୍ରଜ୍ଞାନ ନ କରେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଆମମାନଙ୍କୁ ଅସ୍ୱୀକାର କରିବାକୁ ପଡ଼ିବ। କେଉଁ କେଉଁ ବିଷୟକୁ ମୋତେ ଛାଡ଼ିବାକୁ ପଡ଼ିବ, କେଉଁ କେଉଁ ମନ୍ଦ ଅଭ୍ୟାସକୁ ମୋତେ ଛାଡ଼ିବାକୁ ପଡ଼ିବ, କେଉଁ କେଉଁ ସ୍ୱଭାବକୁ ମୋତେ ଛାଡ଼ିବାକୁ ପଡ଼ିବ। ମୁଁ ଯଦି ରାଗି ଯାଉଛି, କେଉଁ କେଉଁ ବିଷୟକୁ ମୋତେ ଛାଡ଼ିବାକୁ ପଡ଼ିବ, ମୋତେ ପ୍ରଭୁଙ୍କୁ ଧରିବାକୁ ପଡ଼ିବ। ତୃତୀୟରେ ଆମେ ପ୍ରଭୁଙ୍କ ସହିତ ସବୁ କଷ୍ଟ ଭିତରେ ସେଇ କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଯିବାକୁ ପଡ଼ିବ। ସେଇ ଲୂକ ତାର 14 ପର୍ବ 27 ପଦରେ ଅଛି ଯେ ଯୀଶୁଙ୍କ ପାଇଁ ଯୀଶୁଙ୍କର କ୍ରୁଶ ଘେନି ଅର୍ଥାତ୍ କଷ୍ଟ ଭିତରେ ଯିବାକୁ ପଡ଼ିବ। ଦେଖାଯାଏ ଘୃଣିତ ଲୂକ ତାର 6 ପର୍ବ 22 ପଦରେ ଲେଖାଯାଏ ନିଜ ଲୋକମାନେ ତୁମକୁ ଘୃଣା କରିବେ, ସମାଜରୁ ବାହାର କରିଦେବେ। ସେ ଲୂକ ତାର 6 ପର୍ବରେ ଅଛି। ତୁମକୁ ନିନ୍ଦିତ କରିବେ, ତାଡ଼ନା ଆଉ ଦୁଃଖ ଦେବେ ଯେତେବେଳେ ପ୍ରଭୁଙ୍କର ପଛରେ ଯାଉ। କିନ୍ତୁ ଏସବୁକୁ ଆମେ ଭ୍ରୂକ୍ଷେପ କରିବା ନାହିଁ। ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ଯେଉଁ ପ୍ରଭୁଙ୍କ ପଛରେ ଚାଲିଛୁ, ଶେଷ ପର୍ଯ୍ୟନ୍ତ ଯେପରି ଆମେ ଚାଲିବା। ଶେଷରେ ସେ କହୁଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କର ସହଭାଗିତାର ଜୀବନ କାଟିବ। ତୃତୀୟ ବିଷୟ, ପ୍ରେମ କରିବ, ନିଜକୁ ଅସ୍ୱୀକାର କରିବ। ତୃତୀୟରେ ସହଭାଗିତା ଜୀବନ, ଖ୍ରୀଷ୍ଟୀୟ ସହଭାଗିତା ଜୀବନ। ଯଦି ଆମେ ପ୍ରକୃତିରେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁ, ଆମେ ଗିର୍ଜାକୁ ନ ଆସିକି ରହିପାରିବା ନାହିଁ। ମୋର ଗୋଟେ ଭାଇ ଅଛି, ସେ ଡାକ୍ତର। ସେ କହେ ତାକୁ ଜ୍ୱର ହେଇଥିଲେ ବି, ତାର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲେ ବି ମୋତେ କେବେ ଗିର୍ଜାକୁ ନେଇକି ଯାଅ। ରବିବାର ଦିନ ସେ କଦାପି ଏଠି କଟକକୁ ଯେତେବେଳେ ଆସିବ ବି ମୋତେ କେମିତି ଆଗ ଗିର୍ଜାକୁ ନେଇକରି ଯାଅ। ପ୍ରକୃତରେ ଗିର୍ଜା ପ୍ରେମୀ, ପ୍ରଭୁ ପ୍ରେମୀ, ପ୍ରଭୁଙ୍କର ସେ ପବିତ୍ରତାର ପ୍ରେମୀ, ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ଆଜି ଅନ୍ୱେଷଣ କରୁଛନ୍ତି। ପ୍ରଭୁ ଆଜି ଖୋଜୁଛନ୍ତି ମୁଁ କାହାକୁ ତିଆରି କରିପାରିବି, ମୁଁ କାହା ଉପରେ ନିଜର ଗୃହକୁ ସ୍ଥାପନ କରିବି। ଏଇ ଗୋଡ଼ି ପଟିରେ ସେ ତିଆରି କରିବେ ନାହିଁ, ବିଶ୍ୱାସୀମାନଙ୍କ ଉପରେ ପ୍ରଭୁ ତାଙ୍କର ପବିତ୍ର ମନ୍ଦିରକୁ ଠିଆ କରିବେ। ଯେଉଁ ବିଶ୍ୱାସୀମାନେ କ'ଣ ହେବେ, ପ୍ରଭୁଙ୍କର ପାଇଁ ସାକ୍ଷ୍ୟର ସ୍ତମ୍ଭ ସ୍ୱରୂପ ହେବେ। ସେ ପ୍ରକାର ଲୋକମାନେ ସହଭାଗିତା ଲେଖାଯାଉଛି ଆଦି ତାର 5 ପର 22 ପଦରେ, ହନୋକ ଈଶ୍ୱରଙ୍କ ସହିତ ଚାଲିପାରିଲେ ଶେଷ ପର୍ଯ୍ୟନ୍ତ। ନୋହ ଶେଷ ପର୍ଯ୍ୟନ୍ତ ସବୁଦିନ ରାସ୍ତାରେ ଠିଆ ହେଇକି ପ୍ରଚାର କଲେ 123 ବର୍ଷ। କିଏ ଶୁଣୁ ନ ଶୁଣୁ ସେ କିନ୍ତୁ ପ୍ରଚାର କଲେ। ସିଏ ତାଙ୍କ ପରିବାର ରକ୍ଷା ପାଇପାରିଲେ। ଶେଷରେ ବିଶ୍ୱାସ, ଏବ୍ରୀ ତାର 11 ପର୍ବ 6 ପଦରେ ଯାଇ ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ, ଅସମ୍ଭବ। ମୁଁ ବେଶୀ କହୁନି, ଗୋଟେ ଉଦାହରଣ କହି ଶେଷ କରିବି। ଯେ ବିଶ୍ୱାସୀ ନିଜ ଜୀବନକୁ ସେ ପ୍ରଭୁଙ୍କ ହାତରେ ଉତ୍ସର୍ଗ କରେ, ଉତ୍ସର୍ଗୀକୃତ ଜୀବନ। ଆମେ ସମସ୍ତେ ଜାଣିଛୁ ଡେଭିଡ୍ ଲିଭିଙ୍ଗଷ୍ଟନଙ୍କ ବିଷୟରେ। ଡେଭିଡ୍ ଲିଭିଙ୍ଗଷ୍ଟନ ଅଷ୍ଟ୍ରେଲିଆରେ, ସରି ସ୍କଟଲ୍ୟାଣ୍ଡରେ ଗୋଟେ ଗରିବ ପରିବାର। ତାଙ୍କର ବାପା ଜଣେ ଗରିବ କୃଷକ। ତାଙ୍କ ପରିବାର ବେଶୀ ପଇସା ପତ୍ର ନଥିଲା, କିନ୍ତୁ ତାଙ୍କର ବହୁତ ଇଚ୍ଛା। ଯେତେବେଳେ ସେ ସଣ୍ଡେ ସ୍କୁଲରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ପ୍ରଭୁ ଯୀଶୁଙ୍କୁ ପାଇଲେ, ତାଙ୍କ ମନରେ ଗୋଟେ ଆଗ୍ରହ, ମୁଁ କେମିତି ଯୀଶୁଙ୍କ କଥା ଅନ୍ୟମାନଙ୍କୁ କହିବି, ମୁଁ କେମିତି ନିଜେ ପ୍ରଭୁରେ ବଢ଼ିବି, ଅନ୍ୟମାନଙ୍କୁ ପ୍ରଭୁଙ୍କର କରିବି। ଆଉ ଯେତେବେଳେ ସେ ପାଠ ପଢ଼ିବାକୁ ଆରମ୍ଭ କଲେ, ବହୁତ କଷ୍ଟ, ବହୁତ କଷ୍ଟ। ଘରେ ଲାଇଟ୍ ନଥାଏ, କିରାସିନ କିଣିବା ପାଇଁ ବି ପଇସା ନଥାଏ। ଏଇ ଯେଉଁ ବତି ଖୁଣ୍ଟି ତଳେ ବସିକରି ପାଠ ପଢ଼ିଲେ। ଦିନସାରା ଫ୍ୟାକ୍ଟ୍ରିରେ କାମ କରିବେ, କାରଖାନାରେ ଦିନସାରା କାମ କରିବେ, ରାତିରେ ପାଠ ପଢ଼ିବେ। ସେ ଜଣେ ଡାକ୍ତର ହେଇପାରିଲେ। ଯେତେବେଳେ ଡାକ୍ତର ହେଲେ, ବହୁତ ଲୋକ ତାଙ୍କ ବାପା ମା ଭାବିଲେ ଗଲା, ଆମର ଆଉ ଦୁଃଖ ରହିବନି, ଆମର ପୁଅ ସ୍କଟଲ୍ୟାଣ୍ଡର ଜଣେ ଡାକ୍ତର। ଗୋଟେ ପେସେଣ୍ଟକୁ ଦେଖିଦେଲେ ସେ ନିଶ୍ଚୟ 500 ଟଙ୍କା 200 ଟଙ୍କା ପାଇପାରିବ, ବହୁତ ବଢ଼ିଆ ହେବ। କିନ୍ତୁ ଲିଭିଙ୍ଗଷ୍ଟନ୍ ଚାହିଁଲେନି ସ୍କଟଲ୍ୟାଣ୍ଡରେ ରହିକରି ଧନୀ ହେବା ପାଇଁ। ସେ ଗଲେ ମିଶନେରୀ ହେଇକରି ଆଫ୍ରିକାରେ। ତାଙ୍କ ଜୀବନ ମରିବା ପର୍ଯ୍ୟନ୍ତ ସେ ଆଉ ଘରକୁ ଫେରିଲେନି। ସେଇ ଆଫ୍ରିକାରେ ରହିକରି ସେ କାମ କଲେ, ଲୋକମାନଙ୍କୁ ସେବା ଶୁଶ୍ରୂଷା କଲେ। ଦିନେ ଜଙ୍ଗଲରୁ ଗଲାବେଳକୁ ସେ କ'ଣ କଲେ, ଗୋଟେ ଲୋକ କ'ଣ, ଗୋଟେ ସିଂହ କ'ଣ କରିଛି, ଆଉ ଗୋଟେ ଲୋକକୁ ମାରିବା ପାଇଁ ତା ଉପରକୁ ଝାମ୍ପ ମାରୁଛି। ହଠାତ୍ ସେ ଜଙ୍ଗଲ ଭିତରେ ଖସଖସ ଶବ୍ଦ ଭିତରେ, ଆଉ ଯେତେବେଳେ ସିଂହମାନେ ଆସନ୍ତି ଘୁଁ ଘାଁ ଘୁଁ ଘାଁ ଶବ୍ଦ କରନ୍ତି, ଆଉ ସେ ଜାଣିପାରିଲେ, ସାଙ୍ଗେ ସାଙ୍ଗେ ତାଙ୍କର ବନ୍ଧୁକ ବାହାର କଲେ, ଆଉ ଡବଲ ବର ବନ୍ଧୁକ ଆଉ ମାରିଲେ, ଆଉ ସେ ସିଂହ ସେଇଠି ମରି ପଡ଼ିଲା, ଆଉ ସେ ଲୋକଟି ରକ୍ଷା ପାଇଗଲା। ସେ ଘଟଣା ଘଟିଗଲା, ବହୁତ ଦିନ ଚାଲିଗଲା। କିଛି ଦିନ ପରେ ଲିଭିଙ୍ଗଷ୍ଟନ୍ ତାଙ୍କର ଘରେ ବସିଛନ୍ତି ସନ୍ଧ୍ୟାବେଳେ, ଆଉ ଦେଖୁଛନ୍ତି ଆରେ ଗାଈ, ଛେଳି, ମେଣ୍ଢା, ବତକ, ସ୍ତ୍ରୀମାନେ, ପିଲାମାନେ, ଆରେ ସମସ୍ତେ ଗେଟ୍ ଖୋଲିକିରି ତାଙ୍କର ପୁରା ସବୁ ତାଙ୍କ ଘର ଆଡ଼କୁ ଆସୁଛନ୍ତି। ଆଉ ଲିଭିଙ୍ଗଷ୍ଟନ୍ ଖବରକାଗଜ ପଢ଼ୁଥିଲେ, ଆଉ ଉଠିକିରି ଆସିକିରି ଠିଆ ହେଲେ, ଆଉ ଗୋଟେ ଲୋକ ଆସିକିରି ତାଙ୍କ ଗୋଡ଼ ତଳେ ତାଙ୍କୁ ମୁଣ୍ଡିଆ ମାରିଲା। ସେ ଚିହ୍ନି ପାରିଲେ ଏଇ ଲୋକକୁ ସେ ସିଂହ ହାତରେ ରକ୍ଷା କରିଥିଲେ। ସେ କହିଲେ, ଆଜ୍ଞା ଆପଣ ମୋତେ ସେଦିନ ମୃତ୍ୟୁରୁ ରକ୍ଷା କରିଥିଲେ, ଆପଣ ନଥିଲେ ସେ ସିଂହ ମୋତେ ନିଶ୍ଚୟ ମାରି ଦେଇଥାନ୍ତା। ଆଉ ଆମ ଦେଶର ନିୟମ ହେଉଛି ଯିଏ ଜୀବନ ରକ୍ଷା କରେ ସେ ତାର ସବୁକିଛି ଦେଇକିରି ସେ ଯିଏ ଯାକୁ ରକ୍ଷା କରିଛି ତା ହାତରେ ନିଜକୁ ସମର୍ପଣ କରେ। ସେଥିପାଇଁ ଆଜ୍ଞା ମୋର ଜୀବନ, ମୋର ସ୍ତ୍ରୀ, ମୋର ପିଲାମାନେ, ମୋର ପଶୁ ପକ୍ଷୀ ସମସ୍ତେ ଆପଣଙ୍କର, ଆମେ ସମସ୍ତେ ଆଜିଠାରୁ ଆପଣଙ୍କର ଦାସ ହେଇକି ରହିବୁ। ଏଇଟା ହେଉଛି ବିଶ୍ୱାସର ଜୀବନ। ସମୀରଣା ସ୍ତ୍ରୀ ତାପରେ ଭାବୁଥିବ ପାପ କରିଥିବ, ଆଉ ସ୍ୱାମୀ ପଛରେ ଗୋଡ଼େଇଥିବ। ପରିବର୍ତ୍ତିତ ଜୀବନ। ପ୍ରାର୍ଥନା କରିବା, ସମସ୍ତେ ଆଖି ବନ୍ଦ କରିବା। ପ୍ରିୟ ପ୍ରଭୁ, ଆମେ ସମସ୍ତେ ସେ ପ୍ରଜାପତି ପରି ଜୀବନ କାଟିଥାଉ, ସେ ମାଛି ପରି ଜୀବନ କାଟିଥାଉ। କେବେ ଆମେ ମହୁମାଛି ପାଇଁ ହେବା ପାଇଁ ଚିନ୍ତା କରିନଥାଉ, କେବେ ଆମେ ପ୍ରଭୁ ଭାବିନଥାଉ। ସେଇ ସମୀର୍ଣ୍ଣ ସ୍ତ୍ରୀଟି ସେ ପ୍ରକାର ଥିଲା। ତାର ମାଛି ପରି ଜୀବନ, ପ୍ରଜାପତି ପରି ଜୀବନ, ନିଜକୁ ବାହାର ଜଗତ ନିକଟରେ ସେ ପ୍ରକାଶ କରିପାରିନଥିଲା, ଯୀଶୁଙ୍କ ପାଖରେ ପ୍ରକାଶ କରିପାରିନଥିଲା। ଯେଉଁଦିନ ସେ ତୁମକୁ ଗ୍ରହଣ କଲା, ସେଇ ପ୍ରକୃତ ଝଳ, ପ୍ରକୃତ ଅନନ୍ତ ନିର୍ଝର ସେ ପାଇପାରିଲା। ଆଉ ସେଇ ଦିନଠାରୁ ପ୍ରଭୁ ତାର ଜୀବନ ପୁରାପୁରି ବଦଳିଗଲା, ତାର ଜୀବନ ବଦଳିଗଲା। ସେ ଗାଁର ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କଲେ। ସମୀରଣ ସ୍ତ୍ରୀଟି ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିପାରିଲା। ବୋଧହୁଏ ସେ ଜାଗାର ଓମେନ୍ସ ଫେଲୋସିପ୍ର ସେ ଲିଡର ହେଇପାରିଲା, ଯୀଶୁଙ୍କର କଥା ଅନ୍ୟମାନଙ୍କୁ କହିପାରିଲା, ଅନେକଙ୍କ ନିକଟରେ ଯୀଶୁଙ୍କୁ ପ୍ରଚାର କରିପାରିଲା। ପ୍ରିୟ ପ୍ରଭୁ, ମୋତେ ତୁମେ ଆଜି ତିଆରି କରିବା ପାଇଁ, ମୋତେ ତୁମେ ଆଜି ବଦଳା ଜୀବନ ଦେବା ପାଇଁ ବା ନୂଆ ଜୀବନ ଦେବା ପାଇଁ ଜଗତକୁ ଆସିଲ। ହେ ପ୍ରଭୁ, ବହୁତ ଥର ଚର୍ଚ୍ଚକୁ ଆସିଛି, ବହୁତ କଥା ଶୁଣିଛି, କିନ୍ତୁ ପ୍ରଭୁ ମୋର ଜୀବନ କ'ଣ ଆଜି ବଦଳି ପାରିଛି? ମୁଁ ଆଜି କ'ଣ ନୂଆ ହେଇପାରିଛି? ଯିଏ ଖ୍ରୀଷ୍ଟଙ୍କ ଠାରେ ଥାଏ ସେ ନୂତନୀକୃତ ହେଇଛି, ସେ ନୂଆ ହେଇଛି। ପ୍ରଭୁ, ଯଦି ମୁଁ ନୂଆ ହେଇପାରିନି, ଆଜି ମୋତେ ନୂଆ କରିଦିଅ। ଆଜି ମୋର ଜୀବନକୁ ଅଧିକାର କର, ଆଜି ମୋତେ ସମ୍ପୂର୍ଣ୍ଣ ରୂପେ ତୁମର କରିଦିଅ। ତେବେ ତୁମର ଗୌରବ, ତୁମର ପ୍ରଶଂସାର କାରଣ ହେବାକୁ ପାରିବି, ସେହିପରି ଆଶୀର୍ବାଦ କର। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମର ଯେପରି ପ୍ରଭୁ ସେଦିନ ଡକ୍ଟର ଲିଭିଂଷ୍ଟନଙ୍କର ପାଖରେ ସେ ଆଫ୍ରିକାର ଲୋକଟି ଯେପରି ନିଜକୁ ସମ୍ଭବ ଉତ୍ସର୍ଗ କଲା, କମିଟମେଣ୍ଟ କଲା, ଉତ୍ସର୍ଗ କଲା, ଆମମାନେ ମଧ୍ୟ ପ୍ରଭୁ ତୁମେ ସେ ମୋର ଜୀବନ ପାଇଁ, ତୁମେ ମୋତେ ରକ୍ଷା କରିବା ପାଇଁ ତୁମ ରକ୍ତ ତୁମେ ଦେଇଛ, ତୁମର ଜୀବନ ତୁମେ ଦେଇଛ, ମୋର ସବୁକିଛି ଯେପରି ତୁମ ନିକଟରେ ଉତ୍ସର୍ଗ କରିପାରିବି ବାପା, ସେପରି ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏବଂ ଯେଉଁ ଯେଉଁ ସ୍ଥାନରେ ତାଙ୍କର ସେବା କାର୍ଯ୍ୟ ରହିଛି ତାହା ମଧ୍ୟ ସମସ୍ତ କ୍ଷେତ୍ରରେ ଯେପରି ପ୍ରଭୁଙ୍କ ଗୌରବାର୍ଥେ ବ୍ୟବହୃତ ହେବେ ସେଥିପାଇଁ ମଧ୍ୟ ପ୍ରଭୁ ସାହାଯ୍ୟ କରନ୍ତୁ। ତାଙ୍କର ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏହି ସମୟରେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷାରେ ଆଜିର ଉପାସନା ଶେଷ କରିବା। ପ୍ରିୟତମ ପ୍ରଭୁ, ସଦାପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ତୁମ ନିକଟକୁ ଯେତେବେଳେ ଆମମାନେ ଆସୁ, ପ୍ରଭୁ ଆମମାନଙ୍କୁ ତୁମରି ଗୌରବାର୍ଥେ ତୁମେ ବ୍ୟବହାର କରୁଅଛ। ତୁମରି ଗୌରବାର୍ଥେ ଆମମାନଙ୍କର ମୁଖକୁ ଖୋଲି ଦେଉଅଛ, ଆମମାନଙ୍କ ହୃଦୟକୁ ଉନ୍ମୁକ୍ତ କରୁଅଛ ଏବଂ ପ୍ରଭୁ ତୁମରି ଜୀବନ୍ତ ସତ୍ୟ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କହୁଅଛ। ସେହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରେରଣା ଦେଉଅଛ। ହେ ପ୍ରିୟତମ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ମଧ୍ୟ ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ କଥା କହିଅଛ। ଏ ଜଗତର ସମସ୍ତ ସୁଖ ବିଳାସରେ, ଏ ଜଗତର ସମସ୍ତ ପ୍ରକାର ନିଜର ପ୍ରଭୁ ନିଜର ବିଷୟକୁ ଆମେ ପ୍ରଥମ ସ୍ଥାନ ନ ଦେଇ ପ୍ରଭୁ ଏପରିକି ଆମେ ତୁମକୁ ଜାଣିବା ପାଇଁ, ତୁମଠାରେ ଯେଉଁ ପରିବର୍ତ୍ତନ ଅଛି ତାହା ପାଇବା ପାଇଁ ଏବଂ ତୁମେ ଯେ ଆମମାନଙ୍କ ନିମନ୍ତେ ଯେଉଁ ଆଶୀର୍ବାଦ, ତୁମେ ଯେ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନ, ତୁମେ ଯେ ଆମମାନଙ୍କ ନିମନ୍ତେ ପ୍ରଭୁ ଏପରିକି ଆମ ଜୀବନରେ ଗୋଟେ ପରିବର୍ତ୍ତନ ଦେବା ପ୍ରଭୁ, ପ୍ରଭୁ ସେହିପରି ଭାବରେ ଆମେ ତୁମକୁ ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜିର ବାକ୍ୟ ଅନୁସାରେ ପ୍ରଭୁ ଯେଉଁ ଶମିରୋଣୀୟ ସ୍ତ୍ରୀ ତୁମକୁ ଯେଭଳି ଭାବରେ ଜାଣିଲେ ପ୍ରଭୁ ଆଜି ଆମମାନଙ୍କୁ ସେହିପରି ଭାବରେ ଜାଣିବା ପାଇଁ ସାହାଯ୍ୟ କର। ତାଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଲା ଆମ ଜୀବନରେ ମଧ୍ୟ ପ୍ରଭୁ ତୁମକୁ ଜାଣି ସେହି ପରିବର୍ତ୍ତନ ଆମ ଜୀବନରେ ଦିଅ। ଆମେ ଯେପରି ଆମେ କହିବାକୁ ପାରିବୁ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଜଣେ ଭାବବାଦୀ ମସିହ ଖ୍ରୀଷ୍ଟ, ଏହା ମାନେ ବିଶ୍ୱାସ କରି ଗ୍ରହଣ କରିବାକୁ ପାରିବ। ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜି ଆମେ ଯେତେ ସମସ୍ତେ ବସିଅଛୁ, ଆଉ ଥରେ ପ୍ରଭୁ ତୁମ ନିକଟରେ ନିଜ ନିଜକୁ, ନିଜର ପରିବାରକୁ, ନିଜର କାର୍ଯ୍ୟକ୍ଷେତ୍ରକୁ, ନିଜର ପ୍ରତିଟି ବିଷୟକୁ ପ୍ରଭୁ ସମର୍ପଣ କରୁଅଛୁ। ତୁମରି ମଙ୍ଗଳମୟ ହସ୍ତ ଆମେ ସମସ୍ତଙ୍କ ପ୍ରତି ରଖ। ଗୌରବ, ପ୍ରଶଂସା, ମହିମା କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଏଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।